से तीन जन को तुमको जलखिया देला आउ कौन कहला ଚିହ୍ନିପାରିବୁ ଯାଜପୁରରେ ପିହୁ ଓ ଏବେ ବଡ଼ଚଣା ବ୍ଲକରେ ଚିଣ୍ଟୁ ନିଖୋଜ। ରୀତିମତ କୋମଳମତୀ ଶିଶୁ ଚୋରିର ବାରମ୍ବାର ଗଣମାଧ୍ୟମରେ ପ୍ରଚାର ହେଲେ ମଧ୍ୟ ରୋକାଯାଇ ପାରୁନି ଏହି ଅଭାବନୀୟ ଘଟଣା। ସୂଚନା ଥାଉ କି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୁଙ୍ଗୁଡ଼ା ପଞ୍ଚାୟତ ଖୋସାଲପୁର ଗ୍ରାମର ମୁଣ୍ଡା ସାହିରେ ରହୁଥିବା ରାମ ଜଜର 4 ବର୍ଷ ପୁଅ ଚିଣ୍ଟୁ ନିଜ ଘର ଆଗରେ ଖେଳୁଥିବା ବେଳେ କେହି ଜଣେ ବ୍ୟକ୍ତି ସେହି ସାହିକୁ ଆଗରୁ 2 ଥର ଆସିଥିବା ବେଳେ ଚିଣ୍ଟୁକୁ ବରା ଖାଇବାକୁ ଦେଇ ଟ୍ରେନ୍ ଲାଇନ୍ କଡ଼କୁ ଡାକି ନେଇଥିଲା। ପରେ ଟ୍ରେନ୍ ଯାଇସାରିଲା ପରେ ଚିଣ୍ଟୁ ସେଠାରୁ ଉଭାନ୍ ହୋଇଯାଇଥିଲା। ଲିଲି ଜଜ ନା ମୁଣ୍ଡା ପାଇଲୁନି ଯେତେବେଳେ ସେତେବେଳେ ତାନାକୁ ଗଲୁ କହିବାକୁ ଆଉ କେଶାକୁ ଯାଇଥିଲୁ ସିଆଡ଼େ ରାତିରେ 7 ଆଡ଼କୁ ଆସିଲୁ ସେପଟେ 7:30 ଆଡ଼କୁ ଆସିଲା ବେଳକୁ ଇଆଡ଼େ ଖୋଜୁଛୁ ରାତି ସାରା ରାତି ଗୋଟାଏ ପର୍ଯ୍ୟନ୍ତ ଖୋଜୁଥିଲେ ପାଇଲେନି କେଉଁଠି ବି କାଲି ବି ଖୋଜୁଥିଲେ ପାଇଲେନି କେଉଁଠି 4 ବେଳେ ହେଇଥିଲା। 4 ବର୍ଷ ହବ 4 ବର୍ଷ 4 ବର୍ଷ ପୁଅ ନା କ'ଣ ଚିଣ୍ଟୁ ଝିଅ ଜଜ ସେ ଛୋଟିଆ ଛୋଟ ଛୁଆ ସାଙ୍ଗରେ ଖେଳୁଥିଲେ ଆଉ ଗୋଟେ ଛୁଆ କାଲି କହୁଛି ନା ତା ସାଙ୍ଗରେ ପଳେଇଲା ବୋଲି କହୁଛି ହଁ ସେଇ ଛୋଟିଆ ପୁଅ ଅଛି କିନ୍ତୁ ସେ ଯୋଉ ଝିଅ ବି ଯାଉଥିଲା ସିଏ ଯେତେବେଳେ ଟ୍ରେନ୍ ଆସିଲା ସେତେବେଳେ ଫେରିକି ଆସିଲା ସିଏ ଆଉ ସେ ଆମ ପୁଅଟାକୁ ନେଇକି ପଳେଇଲା ସେଇ ଲୋକଟା ଗୋଟେ ଲୋକଟା ସାଙ୍ଗରେ ନେଇ ପଳେଇଲା ହଁ ତାର ଝିଅଟା ଗୋଟେ ଅଛି ସେ ହଁ ଦେଖିଛନ୍ତି କିନ୍ତୁ ତାଙ୍କ ନାଁ ପା କିଛି ଜାଣିନାହାନ୍ତି ଗାଁ ପା କିଛି ଜାଣିନାହାନ୍ତି ସେ ଲୋକଟା ଏଠି ଯାଏ ହଁ 2 ଥର ଆସିଥିଲା ସେଇଦିନ ତୋର ଆସିଥିଲା ମୋ ଶ୍ୱଶୁର ଯେତେବେଳେ ଥିଲା ସେତେବେଳେ ଥିଲା ଆଉ ଆସିଥିଲା ଆଉ ଯୋଉ ଗୁରୁବାର ଦିନ ସେଇଦିନ ଆସିଥିଲା ହାଣ୍ଡିଆ ପିଇବାକୁ ଆସୁଥିଲା ସେ ଲୋକ ଘର ଫର କୋଉଠି ଜାଣିନା ତମେ ଘଟଣାର 4 ବେଳେ ମା ଲିଲି ମୁଣ୍ଡା ପୁଅ ଚିଣ୍ଟୁକୁ ଗାଧୋଇବାକୁ ଡାକିଥିଲା ବେଳେ ମତେ ଶୀତ ହେଉଛି ବୋଲି କହି ଖେଳରେ ମାତି ଯାଇଥିଲା ଚିଣ୍ଟୁ। ପରେ ମା ପୁଅକୁ ଖେଳୁଥିବା ଦେଖି ନିଜେ ଗାଧୋଇବାକୁ ଚାଲି ଯାଇଥିଲେ ଆଉ ସେହି ସମୟରେ ସୁଯୋଗ ନେଇଥିଲା ଏହି ଅପରିଚିତ ବ୍ୟକ୍ତି। ସାଙ୍ଗରେ ଥିଲା 7-8 ବର୍ଷର ଏକ ଝିଅ। ତେବେ କେହି ନଥିବାର ସୁଯୋଗରେ ଚିଣ୍ଟୁକୁ ଡାକି ନେଇ ଯାଇଥିଲା ପାଖରେ ଥିବା ଟ୍ରେନ୍ ଲାଇନ୍ କଡ଼କୁ। ସେହି ସମୟରେ ଏକ ମାଲବାହି ଟ୍ରେନ୍ ଧୀରେ ଧୀରେ ଯାଉଥିବା ବେଳେ ଟ୍ରେନ୍ ଆରପଟକୁ ଚାଲି ଯାଇଥିଲେ ଚିଣ୍ଟୁ ଓ ଏହି ଅପରିଚିତ ବ୍ୟକ୍ତି ଓ ସାଙ୍ଗରେ ଥିବା 7-8 ବର୍ଷର ଝିଅ। ମାତ୍ର ଚିଣ୍ଟୁ ଟ୍ରେନ୍ ଚାଲିଗଲା ପରେ ଚିଣ୍ଟୁ ଆଉ ମିଳିନଥିଲା। ପରେ ଚିଣ୍ଟୁର ବାପା ରାମ ଜଜ ଓ ମା ମିଲି ମୁଣ୍ଡା ଚାରିଆଡ଼େ ଖୋଜାଖୋଜି କରିବା ପରେ ନିରୁପାୟ ହୋଇ ଧାନମଳ ମଣ୍ଡଳ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଶିଶୁ ନିଖୋଜ ଆଜିକୁ 4 ଦିନ ବିତି ଯାଇଥିଲେ ମଧ୍ୟ ବରଚଣା ପୋଲିସ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ କେବଳ 431/2020 ମାମଲା ରୁଜୁ କରି ଖାଲି ହାତ କରି ବସିଛି। ଏପଟେ ଚିଣ୍ଟୁର ପରିବାର ଚିଣ୍ଟୁକୁ ନ ପାଇ ଅଖିଆ ଅପିଆ ଝୁରି ଝୁରି ଆଖିରୁ ଲୁହ ଗଡ଼ାଇ ଏଠି ସେଠି ଖୋଜୁଥିବା ଦେଖିବାକୁ ମିଳିଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ତତ୍କାଳ ଖବର, ଡଟ୍ ଇନ୍।